ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏ ଭିଡ଼ିଓ କ୍ଲିପ୍ଟା ଦେଖି ନିଅନ୍ତୁ, ଯିଏକି ବିଧାୟକ ଥିଲେ, ଏବେ ରିସେଣ୍ଟଲି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ତାଙ୍କ ନାଁ ଶ୍ରୀଯୁକ୍ତ ମୋହନ ମାଝୀ। ତ ସେ କ'ଣ କହିଥିଲେ ଆଉ ଏବେ କ'ଣ ଯେଉଁ ଏଇଠି ଅଛି କୋଭିଡ୍ ସ୍ୱାସ୍ଥ୍ୟ କର୍ମୀଙ୍କୁ ନିଯୁକ୍ତି ମାମଲା, ତ ଏଇ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ଭିଡ଼ିଓ କ୍ଲିପ୍ଟା ଦେଖି ନିଅନ୍ତୁ। ଦିନେ କୋଭିଡ୍ ଯୋଦ୍ଧା ହିସାବରେ ନିଜ ଜୀବନକୁ ବାଜି ଲଗେଇକରି ଯେଉଁମାନେ ଲଢ଼ୁଥିଲେ, ଆଜି କୋଭିଡ୍ର ମାତ୍ରା କମିଗଲା ବୋଲି ସେମାନଙ୍କୁ ୟୁଜ୍ ଏଣ୍ଡ ଥ୍ରୋ କରିବା ରାଜ୍ୟ ସରକାରଙ୍କର ଇଏ ନିଶ୍ଚିତ ଭାବରେ ଗୋଟିଏ ମାନେ ଦୁର୍ଭାଗ୍ୟର କଥା କୁହାଯିବ। ଏଣୁ ସେମାନେ ଆଜି ଦୀର୍ଘ 51 ଧରିକରି ଏଠି ଆନ୍ଦୋଳନ କରୁଛନ୍ତି। କୋଭିଡ୍ ମଧ୍ୟ ଆଉ ଥରେ ନୂଆ ଷ୍ଟ୍ରେନ୍ ଆକାରରେ ଫେରୁଛି ଏବଂ ଯେଉଁମାନେ ଆଜି ସେବା କରିଛନ୍ତି ତାଙ୍କୁ ଆମେ ଥଇଥାନ କରିପାରେ ଅସୁବିଧା କ'ଣ ଅଛି? ଆଲୋଚନା କରାଯାଇପାରେ, ବିଚାରକୁ ନିଆଯାଇପାରେ। ତେଣୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦାବି ଯଥାର୍ଥ ଅଛି। ସେମାନେ କୋଭିଡ୍ ଯୋଦ୍ଧା ହିସାବରେ ଯୁଦ୍ଧ କରିଛନ୍ତି, ତାଙ୍କୁ ଜଷ୍ଟିସ୍ ଦିଆଯାଉ, ତାଙ୍କୁ ନ୍ୟାୟ ଦିଆଯାଉ। ଆମେ ବିଧାନସଭାରେ ଏ କଥାକୁ ଆମେ ଯେଉଁ 11 ଜଣିଆ ବିରୋଧୀ ଦଳର ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଆସିକି ତାଙ୍କର ଦୁଃଖ ଶୁଣିବା ପାଇଁ, ତାଙ୍କ ସମସ୍ୟା ଶୁଣିବା ପାଇଁ ଆସିଛୁ। ନିଶ୍ଚିତ ଭାବରେ ଆସନ୍ତାକାଲି ଏ କଥା ବିଧାନସଭାରେ ଉଠିବ ଏବଂ ସମସ୍ତ ବିଧାୟକ ଆମେ ଯେଉଁ କୋଭିଡ୍ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ଗୋଟେ ଖୁସି ଖବର, ଏଇଟା ତ ଆପଣମାନେ ପାଇଯାଇଥିବେ ଅନ୍ୟ ୟୁଟ୍ୟୁବ୍ ଦ୍ୱାରା କି ନ୍ୟୁଜ୍ ପେପର୍ ଦ୍ୱାରା ମଧ୍ୟ ପାଇଥିବେ, କିନ୍ତୁ ଏ ଭିଡ଼ିଓରେ ଜାଣିବା ଏଇଟା ଆବେଦନକାରୀଙ୍କ ଲାଗି ଯେଉଁ ସ୍ଥାନ ସଂରକ୍ଷଣ ରଖିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଏଇଟା କେତେ ଦୂର ଯାଏଁ ଯଥାର୍ଥ ଆଉ ତାପରେ କେତେ କ'ଣ ମାନେ ଏଇଟା ଆକ୍ଚୁଆଲି ରିଏଲରେ ୱାର୍କ କରୁଛି ନା ନାଇଁ ଜାଣିବା ଏ ଭିଡ଼ିଓରେ। ତା ପୂର୍ବରୁ ଏଇଟା ଯଦି ଆମେ ଜାଣିନେବା, ଦେଖନ୍ତୁ ଏଇଠି ଯେଉଁ କେତେ ଜଣ ଏକ୍ଜାମ୍ ଦେଇନଥିଲେ ତାଙ୍କର ଲିଷ୍ଟ ବାହାରି ଯାଇଛି, ଏଇଟା ଅଲରେଡ଼ି 2-3 ଦିନ ହେଲାଣି ବାହାରି ଯାଇଛି। ଏଇଟା ଭିଡ଼ିଓ ପୋଷ୍ଟ କରିନଥିଲି ଆଉ ଏ ଇନଫର୍ମେସନ୍ ବି କୋଭିଡ୍ ଯୋଦ୍ଧାଙ୍କ ପାଇଁ ଯେଉଁଟା ଥିଲା, ତ ଏଇ ଇନଫର୍ମେସନ୍ ବି ଆଗରୁ ମିଳିଯାଇଛି, କିନ୍ତୁ ଏଇଟା ଭିଡ଼ିଓ ପକା ହେଇନଥିଲା। ତ ଏଇ ଭିଡ଼ିଓରେ ଚାଲନ୍ତୁ ଦେଖି ନିଅନ୍ତୁ ଏଠି ଟୋଟାଲ୍ କେତେ କ'ଣ ଅଛି। ଦେଖିବାକୁ ଗଲେ ଦେଖନ୍ତୁ ଏଠି ସବୁଠୁ ହାଏଷ୍ଟ କଟକରେ ହିଁ ଯେଉଁଟା ଆବସେଣ୍ଟ, ଆଉ କଟକ ଆଉ ଭୁବନେଶ୍ୱର ଯେଉଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସେଇଟା ଆବସେଣ୍ଟ ବେଶୀ ଅଛନ୍ତି ପିଲା, ପାଖାପାଖି 3000 ପିଲା ଯେଉଁଟା ଦେଇନଥିଲେ ଏକ୍ଜାମ୍ଟା। ତ ଏଇଠି ଦେଖନ୍ତୁ, ତ ଏଇଟା ଅଛି ସବୁଠୁ କମ୍ ଯେଉଁ ଡିଷ୍ଟ୍ରିକ୍ଟ ଥିଲା। ଦେଖନ୍ତୁ ଗଜପତିରେ ମାତ୍ର ଦେଇଥିଲେ ଏକ୍ଜାମ୍, ଯେଉଁଟାକି ବହୁତ କମ୍ ଦେଇଥିଲେ। ଆଉ ଦେଖିବାକୁ ଗଲେ ଯାଜପୁରରେ ବି ଠିକ୍ ଅଛି, ଝାରସୁଗୁଡ଼ା ମାତ୍ର ଜଣେ ହିଁ ଆବସେଣ୍ଟ ଥିଲେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବି ଅଛି ଏଇଠି। ଆଉ ଦେଖିବାକୁ ଗଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହିଁ ସବୁଠୁ ମ୍ୟାକ୍ସିମମ୍ ପିଲା ଆବସେଣ୍ଟ ଥିଲେ, ଯେଉଁଟାକି ଦେଖନ୍ତୁ 3000 ଖଣ୍ଡେ ପିଲା ଏକ୍ଜାମ୍ ଦେଇନଥିଲେ। ତ ସେଇଠି ସେଇଟା ତ ଛାଡ଼ନ୍ତୁ, ଏଇଟା କେତେ ଜଣ ଆବସେଣ୍ଟ ହେଇଛନ୍ତି। ତ ଏବେ ଚାଲନ୍ତୁ ଜାଣିବା କୋଭିଡ୍ ଯୋଦ୍ଧା ମାନେ ଯେଉଁ ଏକ୍ଜାମ୍, ଯେଉଁ ଗଭର୍ଣ୍ଣମେଣ୍ଟର ଗୋଟେ ପେପର୍ ବାହାରିଛି, ତ ପେପର୍ ନ୍ୟୁଜ୍ ପେପର୍ ଯେଉଁଟା ବାହାରିଛି ସେଇଟା କେତେ କ'ଣ ଯୁକ୍ତିଯୁକ୍ତ, ସେଇଟା ସେ ବିଷୟରେ ଟିକେ ଡିସ୍କସନ୍ କରିବା। ତ ଏଇଟା ଦେଖନ୍ତୁ 28 ଏଇଟା ନ୍ୟୁଜ୍ ପେପର୍ରେ ଯେଉଁଟା ବାହାରିଥିଲା, ଯେଉଁ ଏଇଠି ଦେଖନ୍ତୁ ଥିଲା କି କୋଭିଡ୍ ସମୟରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସ୍ୱାସ୍ଥ୍ୟ ନିଯୁକ୍ତି ମାମଲାର ଶୁଣାଣି ଗୁରୁବାର ଉଚ୍ଚ ନ୍ୟାୟାଳୟରେ ହୋଇଛି, ଯେଉଁଟାକି ଅଦାଲତ ଏହି ମାମଲାର ଶୁଣାଣି କରି ଆବେଦନକାରୀଙ୍କ ଲାଗି ଯୋଗ୍ୟତା ଭିତ୍ତିରେ ସ୍ଥାନ ସଂରକ୍ଷଣ ରଖିବା ସହ ନିଯୁକ୍ତି ପ୍ରକ୍ରିୟା ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ଯେଉଁ କୋଭିଡ୍-19ରେ ଯେତେବେଳେ ଯୋଦ୍ଧାମାନେ ଜଏନ୍ କରିଥିଲେ, ତ ଏଇଟା ଦେଖନ୍ତୁ ଏଇଠି ଅଛି 2020 ମାର୍ଚ୍ଚ 23ରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଠିକା ସ୍ୱାସ୍ଥ୍ୟ କର୍ମଚାରୀ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନିଯୁକ୍ତି ପାଇବା ପରେ ସ୍ୱାସ୍ଥ୍ୟକର୍ମୀମାନେ କୋଭିଡ୍ ଯୋଦ୍ଧା ଭାବେ କାର୍ଯ୍ୟ କରିଥିଲେ, ଆଉ ସେତେବେଳେ ଦେଖନ୍ତୁ ଆପଣ କୋଭିଡ୍ ଯୋଦ୍ଧା କରାଯାଇଥିଲା, କିନ୍ତୁ ପର୍ଯ୍ୟାୟକ୍ରମେ ଯେତେବେଳେ କୋଭିଡ୍ କମି ଯାଇଥିଲା, ତ ଫାର୍ଷ୍ଟ 75% କୋଭିଡ୍ ଯୋଦ୍ଧାଙ୍କୁ ବାହାର କରିଥିଲା, ତାପରେ ଧୀରେ ଧୀରେ କି 25% ମଧ୍ୟ ରଖିକି ପରେ 3 ମାସ ପରେ ବାହାର କରିଦେଇଥିଲେ। ତ ଏଇଭଳି ଭାବରେ ଯେଉଁଟାକି ଡିଭାଇଡ୍ ଆଣ୍ଡ ଦେନ୍ ରୁଲ୍, ମାନେ ଇଂରେଜ ଶାସନ ପରିକା ଏଇଟା ପ୍ଲାନ୍ କରିକି, ଏଇଟା ସେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ଆଉ ବିଜେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଯଦି ସେ ଯଦି ଚାହିଁଥାନ୍ତା ବିଜେଡ଼ି ଗଭର୍ଣ୍ଣମେଣ୍ଟ, ତ ଏମାନଙ୍କୁ ଆଉଟସୋର୍ସିଂ ପିଲା କେତେ ଭେକେନ୍ସି ଅଛି, ଏବେ ଯାଏଁ ବି ଭେକେନ୍ସି ଅଛି, କିନ୍ତୁ ସେମାନଙ୍କୁ ସେ ପୋଷ୍ଟରେ ଦେଇପାରିଥାନ୍ତା, କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯଦି ଗଭର୍ଣ୍ଣମେଣ୍ଟ କାମରେ ଠିକା କାମକୁ ଯାହା ବି ହେଉ, ଯଦି 100 ଦିନ ଯଦି ଜଣେ କାମ କରୁଛି, ତ ରୁଲ୍ ହିସାବରେ ତାଙ୍କୁ ହଠାତ୍ ବାହାର କରିଦେବା କଥା ନୁହଁ, ଛଟେଇ ଯେଉଁ କରିଦେଇଥିଲା କ୍ଲିଅରଲି। ତ ସେ କେସ୍ରେ କିଛି ଯେଉଁ କୋଭିଡ୍ ପିଲାମାନେ ହାଇକୋର୍ଟରେ କେସ୍ କରିଥିଲେ, ଯେଉଁ କେସ୍ କରିବା ଦ୍ୱାରା ଏଇଟା ପେପର୍ଟା ଯେଉଁ ରିଜଲ୍ଟଟା ଏବେ ବାହାରିଛି କି ଯେଉଁଟାକି
कोविड कमिबा परे जोटा पर्यायक्रमे समस्त को विदा कर देथिला तो एथिपई जो गवर्नमेंट तापर परे जेते हाईकोर्ट तरफ गोटे लेटर आसला कि बीजेडी गवर्नमेंट से मध्य ठीक थिला तो से कहला कि जिते गवर्नमेंट रिच्छ पोस्ट बाहर तो 5% आड कर जोटा कि एन एम एम पी एडब्ल्यू फिमेल मान केस देखा दे 5% मध्य निजाई एवं जहाँ भी पोस्टिंग ही नहीं आगक ही जीव कि केस एम पी एडब्ल्यू मेल आ फार्मासीस्ट केस कम्प्लिकेटेड कहीं हम कि ये जो लेटरटा आसी जाइए लेटर आसवा द्वारा फास्ट प्रायोरीटी जोटा कोविड योद्धा मान को दि जाए दि जाए पेपर में जोटा बाहरी जो हाईकोर्टा ये शुणा कर जोटा कि मेरीट लिस्ट पे पाइबा कथा तो 5% खाली एनफ नुह कहीं से टाइम जो मैंने जीवन को बाजी रखे लगे कि जो ड्यूटी करते सीटा तो अवदान तो मानने से कहीहबनी तो ये गोटे आउ गए क्वेश्चन एराइज जदि कोविड पिला समस्ते पाइबे तो रेगुलर पिला जो नॉर्मली अच्छा पिला जो मैंने कोविड रे जॉइन करनते से मानते हम कौन तो यहाँ निहाती समस्त मनरे क्वेश्चन गुटे एराइज हम तो ये केस कौन हम कि जे मैक्सिमम मार्क पाई से मैंने पाइबा कथा कितु जदि कोविड योद्धा को जब फास्ट प्रायोरीटी दि जाए तो से पाइबार चान्स कमिज या द्वारा कौन हम कि आग को कौन हम सेटा तो जो साउथ इंडियन मूवी परिका जो लास्ट एंडिंग टाइम रे कहानी रे ट्विस्ट सब बेले जिते बड़े भी एग्जाम होती मैंने केस सेवाटा सियोर होती तो यही केस रे भी कौन हूँ देखा जाऊ पाने कौन कर गवर्नमेंट लास्ट को केमी पोस्टिंग देटा देखा बाकी रहा यही तो जोटा नर्माली इनफर्मेसन जोटा कोविड योद्धा मानी यहाँ मे बी पॉजिटिव जोटा हो पारे आउ जो रेगुलर पिला किसी नेगेटिव हो पारे जदि ये हिसाब से जदि गवर्नमेंट रूल करे तो देखो ये बीजेपी सरकार अच्छी से आगर मोहन सर बहुत सपोर्ट करते जो कोविड वारियर मान को तो देखा जाऊ सरकार ये ओडिशा चलती आजे मुख्यमंत्री अच्छा तो ये कोविड योद्धा मान को फास्ट प्रायोरीटी दि जाऊँगी ना कौन कराऊँगा फाइनाल मेरीट लिस्ट आसापर ही जना जाते आपड़ा निजुक्ति करा से टाइम रे ही जना तो से समय जाए आप वेट करूँ कि व्यस्त हूँ तो ये फाइनल मेरिट लिस्ट जाए आप वेट करूँ फाइनल मेरिट लिस्ट आसापर ही जना पड़ कोविड वारियर मान को फास्ट प्रायोरीटी दि जाऊँगी ना नर्माली रेगुलर पिला दि जाऊँगा फाइनाल मेरिट लिस्ट आसापर ही जना यहीटा थी नर्माली गोटे भिड जब भिडियोटे भल लगी लाइक कमेंट सेयार करा को भूल आ चैनल के जो नई सब्सक्राइब करदे आ सैटे थी बेल आइकन टी दबाईदे जितेबाड़े भिडियोटी अपलोड करेंगे नोटिफिकेशन आप चली जा रही नमस्कार जय जगन्नाथ।